नमस्कार सत्य सन्धान को आपण मानक स्वागत करुच्ची मुझली कालीपूजा उपलक्षे रक्तदान शिविर जलेश्वर ब्लॉक शांतिया कालीपूजा कमिटी पक्षर कालीपूजा उपलक्षे एक स्वेच्छाकृत रक्तदान शिविर चंडी मंदिर प्रांगण में अनुष्ठित होती। अतिरिक्त जिलापाल नीलू महापात्र मुख्य अतिथि भाव जगदी शिविर को उद्घाटन करते सम्मानित अतिथि भाव जलेश्वर म्युनिसिपालिटी कार्यनिर्वाही अधिकारी अजय कुमार महापात्र जिला रक्तदाता संघर सभापति कमल कुमार चक्रवर्ती सभापति सुब्रत कुमार राणा जिला रक्तदाता संघर सांगठनिक संपादक मनोरंजन दास ओडिशा रक्त भंडार केन्द्र बालेश्वर शाखार डाक्टर महेश कुमार विश्वाल पूर्वतन नगरपाल प्रबीर प्रधान प्रमुख जगदी रक्तदाता उत्साहित करते। ग्राम्य कमिटर सभापति सीतांशु सेनापति कालीपूजा कमिटर सभापति केदारनाथ दास नारी नेत्री देवजानी अंडिया सामाजिक कर्मी रीतारानी दास अमूल्य अंडिया लक्ष्मीधर बाग शिविर को परिचालना करते। रक्तदान शिविर रु 80 यूनिट रक्त संग्रहित होई। आज पवित्र दीपावली उपलक्षे समस्त शुभेच्छा अभिनंदन ज्ञापन करुच्छे। प्रकृत में कालीपूजा कमिटी तरफ शांतिया मौजार जो ब्लड डोनेसन कैंप होती चंदी मंदिर प्रांगण में आरंभ होती बहुत उच्च गोटी प्रकृत में रक्तर रक्तदान तो तुलना ना रक्तदान कर अन्न जीवन बचेगा ये गोटे महत् कार्यक्रम ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛି। ଆମର ଏକଜୁଟ ଅଫିସର ଅଛନ୍ତି, ସୀତାଂଶ ବାବୁ ଅଛନ୍ତି, ମନୋରଞ୍ଜନ ବାବୁ ଅଛନ୍ତି, ଦେବଜାନୀ ଅଛନ୍ତି, ତ ସମସ୍ତ ତାଙ୍କ ସାନ୍ତିଆ କମିଟିର ସବୁ ଉଦ୍ୟୋଗୀ ଭଉଣୀମାନେ ଭାଇମାନେ ସମସ୍ତେ ଅଛନ୍ତି। ଏଇଟା ଅତି ଉଚ୍ଚ କୋଟି ରହିଛି ଏବଂ ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତର ଦାନର ଆକ୍ଚୁଆଲି ତୁଳନା ନାହିଁ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ, ଅନ୍ୟ ଜାଗାରେ ବି ଆୟୋଜନ କରାଯାଉ। ଆଜି ସାନ୍ତିଆ କାଳୀପୂଜା କମିଟି ପକ୍ଷରୁ ଦ୍ୱିତୀୟ ବର୍ଷରେ ଯେଉଁ ରକ୍ତଦାନ ଶିବିର ସଂଗଠିତ କରୁଛନ୍ତି, ପ୍ରଥମେ ମୁଁ ଯେଉଁ ରକ୍ତଦାତାମାନେ ଆଜି ଜୀବନଦାତା ସାଜି ରକ୍ତଦାନ କରୁଛନ୍ତି ତାଙ୍କୁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଗାଁରେ ସମସ୍ତ ଉଦ୍ୟୋଗୀ ଯୁବକମାନେ ଏବଂ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହି ରକ୍ତଦାନ ଶିବିରକୁ ଆୟୋଜନ କରିବାରେ ଯେଉଁ ସହଯୋଗ କରିଛନ୍ତି ପୁଣି ଥରେ ଗ୍ରାମ୍ୟ କମିଟିକୁ ଏବଂ କାଳୀପୂଜା କମିଟିକୁ କୃତଜ୍ଞତା ଜଣାଇବି। ରକ୍ତର ଆବଶ୍ୟକତାକୁ ଅନୁଭବ କରି ପ୍ରତିବର୍ଷ କାଳୀପୂଜାରେ ଏହିଭଳି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିର ସଂଗଠିତ କରି ଜିଲ୍ଲାରେ ରକ୍ତ କ୍ଷେତ୍ରରେ ଜିଲ୍ଲାକୁ ସମୃଦ୍ଧ କରନ୍ତୁ ଏବଂ ଜିଲ୍ଲା ଏକ ନମ୍ବର ହୋଇକି ରହୁ ଏହି ଆଜି ଦିନରେ କାମନା କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ ସତ୍ୟ ସନ୍ଧାନ। ରକ୍ତଦାନ କରିବା ଏବଂ ଜଣଙ୍କର ଜୀବନଟାକୁ ସେଭ୍ କରିବା ଗୋଟେ ଅତି ମହତ କାମ, ଏଇଟା ଭଗବାନଙ୍କର ଆଶୀର୍ବାଦ ଏଥିରେ ବହୁତ ରହିଛି। ଏ କାର୍ଯ୍ୟକ୍ରମରେ ରକ୍ତଦାନ ଜଣଙ୍କୁ ଦେବା ପାଇଁ ଖୋଲିଥାନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବ ଏବଂ ଅନ୍ୟ ଜଣଙ୍କ ଜୀବନରେ ସେଇଟା ଲାଗିବ, ସେଇଟା ଗୋଟେ ଅତି ଭଲ କାମ।